2 ନଭେମ୍ବର ଏକ ସାଧାରଣ ଦିନ ଲାଗେ, କିନ୍ତୁ ଇତିହାସ ପାଇଁ ଏହା ଏକ ଅସାଧାରଣ ପୃଷ୍ଠା। ଏହି ଦିନ 1917ରେ ବାଲଫୋର ଡିକ୍ଲାରେସନ୍ ହେଲା, ଯେଉଁଥିରେ ଜନ୍ମ ହେଲା ଜଗତର ଏକ ନୂଆ ବିଭାଜନ। ଏକ ଚିଠି ଯାହା ଲକ୍ଷ ଲକ୍ଷ ଜୀବନକୁ ପରିବର୍ତ୍ତନ କରିଦେଲା। 1984ରେ ଏହି ଦିନେ ଭାରତ ତାଙ୍କ ନାୟିକା ଇନ୍ଦିରା ଗାନ୍ଧୀଙ୍କ ଶବଯାତ୍ରାକୁ ଦେଖିଲା। ଜଣେ ମହିଳା ଯିଏ ଶକ୍ତି ଓ ସାହସର ପ୍ରତୀକ ହେଲେ, ତାଙ୍କ ବିଦାୟ ସହିତ ଭାରତ ଏକ ଅଧ୍ୟାୟ ହରାଇଲା। ଏବଂ 2000ରେ ସେହି ଦିନେ ପ୍ରଥମେ ମନୁଷ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରବେଶ କଲେ। ମନୁଷ୍ୟ ପୃଥିବୀର ସୀମା ଛାଡ଼ି ଆକାଶକୁ ଛୁଇଁଲା। କିନ୍ତୁ ଚିନ୍ତା କର, ସେହିଦିନ ଜଗତେ କେହି ନିଜ ପରିବାରକୁ ହରାଇଥିଲା ଏବଂ କେହି ନିଜ ସ୍ୱପ୍ନକୁ ଆକାଶକୁ ନେଇଯାଇଥିଲା। ଇତିହାସ ଆମକୁ ପୁଣି ଶିଖାଇଯାଏ, ଜୀବନ ଅନେକ ରଙ୍ଗର ମିଶ୍ରଣ। କେଉଁଠି ଲୁହ, କେଉଁଠି ଆଲୋକ, କେଉଁଠି ବିଦାୟ, କେଉଁଠି ନୂଆ ଆରମ୍ଭ।